ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ ଏଜୁକେସନାଲ ଗାଇଡ଼ାନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ ଆପଣଙ୍କର ଆସିଗଲା ଆପଣଙ୍କର ଓଇଏସ୍ ଓଡ଼ିଶା ଏଜୁକେସନ ସର୍ଭିସ ସ୍କୁଲ ବ୍ରାଞ୍ଚର ଆପଣଙ୍କର ଏକ୍ଜାମ ଡେଟ୍, କେଉଁ ତାରିଖରେ ହେବ, କେଉଁ ଟାଇମ୍ରେ ହେବ, କେଉଁ ପ୍ଲେସ୍ରେ ହେବ, ଏବଂ ଇମ୍ପୋର୍ଟାଣ୍ଟ କଥା ହେଲା ଗୋଟେ ଏକ୍ଜାମକୁ ନେଇକି ନେଗେଟିଭ ମାର୍କ ରହିଛି। ଦେଖନ୍ତୁ ଓପିଏସ୍ସି ୱେବସାଇଟ୍ରେ କମ୍ପ୍ଲିଟଲି ଶୋ କରୁଛି, ଏଠି ଦେଖନ୍ତୁ ଭ୍ୟୁ ପିଡ଼ିଏଫ୍ରେ ପିଡ଼ିଏଫ୍ରେ କ'ଣଟେ ଅଛି ସେ ବିଷୟରେ ଡିଟେଲ ଡିସ୍କସନ କରିବା। ସେଥିପାଇଁ କହୁଛି ଫାଷ୍ଟଟା ପାଇଁ ଦେଖୁଥିଲେ ଚ୍ୟାନେଲ ଏଜୁକେସନାଲ ଗାଇଡ଼ାନ୍ସକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ କରିବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଓକେ, ତ ଇଏ ଦେଖନ୍ତୁ ସେ ପିଡ଼ିଏଫ୍ ଓପିଏସ୍ସି ତରଫରୁ ଆସିଛି 13 ଅକ୍ଟୋବର 2022। ଦେଖନ୍ତୁ କମ୍ପ୍ଲିଟଲି ଯାହା ଆପଣଙ୍କର ଏକ୍ଜାମ ପ୍ୟାଟର୍ନ ଚେଞ୍ଜ ହୋଇଥିଲା ସେୟା ରହିବ, ଆପଣଙ୍କର ଇଂଲିଶ ସବଜେକ୍ଟିଭ ଯାହା ଥିଲା ସେୟା ରହିବ, କିନ୍ତୁ ଜିକେ ଆଉ ଏଜୁକେସନରେ ଅବଜେକ୍ଟିଭ ହୋଇଯିବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଆପଣଙ୍କର ଏଠି ଯେଉଁ ଭଲ କଥାରେ ସେ କହିଛି ନେଗେଟିଭ ମାର୍କିଂ ରହୁଛି, ଦେୟାର ସାଲ୍ ବି ନେଗେଟିଭ ମାର୍କିଂ ଫର୍ ରଙ୍ଗ ଆନ୍ସର। ଓକେ, ସୋ ଭେରି କେୟାରଫୁଲ୍ ଆପଣ ରହିବେ। ଓକେ, ଯେଉଁଟାକି ଏଜୁକେସନ୍ ଏବଂ ଜିକେ ପାଇଁ, ଯେଉଁଟାକି ଯଦି ଭୁଲ ହେବ 0.25 ମାର୍କ ଆପଣଙ୍କର ଡିଡକ୍ସନ୍ ହୋଇଯିବ। ଦେନ୍ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ଟାଇମ୍ ଟେବୁଲ୍, ତ ଦେଖନ୍ତୁ ଏକ୍ଜାମ୍ କେଉଁ ପ୍ଲେସ୍ରେ ହେବ, ପ୍ଲେସ୍ ପର୍ଟିକୁଲାର ପ୍ଲେସ୍ କୁହାଯିବ, କିନ୍ତୁ ଜୋନ୍ ଦେଖନ୍ତୁ ବାଲେଶ୍ୱର, ବରହମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ହେବ। ଏବଂ ଦେଖନ୍ତୁ ଆପଣଙ୍କର 26/11 ମାନେ ନଭେମ୍ବର 26ରେ ହେବ ଏବଂ ନଭେମ୍ବର 27ରେ ହେବ। ଏଠି ଦେଖନ୍ତୁ ନଭେମ୍ବର 26ରେ ଆପଣଙ୍କର ସେକେଣ୍ଡ ସିଜିନ୍ ହେବ, ଯେଉଁଟାକି ଆପଣଙ୍କର 2:30ରୁ ଆରମ୍ଭ ହୋଇକି 4:30ରେ ସରିବ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଆପଣଙ୍କର ଇଂଲିଶ ଅଛି। ଏବଂ 27 ତାରିଖ ନଭେମ୍ବର 27ରେ ଜିକେ ଅଛି ଫାର୍ଷ୍ଟ ସିଜିନ୍, ଦ୍ୟାଟ୍ ଇଜ୍ 10:00ରୁ 12:00 ହେବ। ଓକେ, ଜିକେ ଏବଂ ଏଜୁକେସନ୍ ଅଛି ସେକେଣ୍ଡ ସିଜିନ୍, ଯେଉଁଟାକି 2:00ରୁ 4:00 ହେବ। ତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣଙ୍କୁ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରିକି, ଏବଂ ଆମର ବି ବହୁତ ଭିଡ଼ିଓ ଅପଲୋଡ଼ କରୁଛୁ କେମିତି ପ୍ରିପାରେସନ୍ କରିବେ ଓଇଏସ୍ ବି ଆପଣ ଯାଇକି ଦେଖିପାରିବେ। ଓକେ, ବାଏ ବାଏ।